ମୁଁ ଆଜି ଆସିଥିଲି ବନ୍ଧରେ ମାଛ ପାଇଁ ଚୂନ ଚୂନ ନେବାକୁ ଆସିଥିଲି। ତ ଚୂନ ଏଠି ବିକା ଯାଉଛି, ଦୋକାନ ଆଜି ଖୋଲା ନାହିଁ, ସାୟଦ କୁଆଡେ ଯାଇଛନ୍ତି ହେରି। ଏଇଟା ହଉଛି ଜାଗାଟାକୁ ଦେଖିଥାନ୍ତୁ, ସାଇଡ ରେ ଚା ଦୋକାନ ଅଛି ଏପଟେ, ଆଉ ଏଇପଟେ ପୁରସତମପୁର ଗୋଟେ ଚିହ୍ନ ଥାଇଛି ଆଇ ଲଭ ପୁରସ୍ତମପୁର ଲେଖା ହେଇଛି, ମଝିରେ ଅଛି ଏଇ ଦୋକାନଟି। ଆଜି ଆସିନାହାନ୍ତି, ନମ୍ବର ମଧ୍ୟ ନାହିଁ, ଯଦି ଆସନ୍ତି ଆସିଲେ ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେଖେଇବି। ଚୂନ ଦୋକାନ ଟା ଏଠି ସମସ୍ତ ବନ୍ଧ ପାଇଁ ଚୂନ ଯାଏ। ଏଇଟା ହଉଛି ସାଇଡରେ ଅଛି, ଏ ଆଗକୁ ଦେଖିବେ ଆଇ ଲଭ ପୁରସ୍ତମପୁର ଲେଖା ହେଇଛି। ଏଇପଟେ ଗଲେ ବରମ୍ପର, ଆଉ ଏଇପଟେ ଗଲେ ଆସ୍କା ଯାଇପାରିବେ, ଫୁଲଝରା, ବୁଢା ଆମ୍ବ ଯାଇପାରିବେ। ଆଉ ମୁଁ ଆଜି ଆସିନାହାନ୍ତି, ବାପା ଟା ଆସିଛନ୍ତି, ବାପା ନେବେ। କେତେବେଳେ ଆସିବେ ବାପା? ହଁ ହଁ ଆସିବେ ତ ଏବେ ଏକା? ନା କାମ ସରିଲା କି? ଯିବା ତ ଦୂର ହଉଛି ନା, ଆମେ ବହୁତ ଦୂର ପଡୁଛି ଆଗ। କୋଉଟାରେ ଆମର ମେଟାଲ ଟା, ଆମର ମେଟାଲ ଚୂନ, ଚୂନ ଚୂନ କୋଉ ପ୍ରକାର ଚୂନ କହୁଛି? ବନ୍ଧରେ ଯୋଉଟା ପଡିବ ଭାଇନା 750, ଆମର ଗୋଟେ ଗାଡି ଆଣ ଜଗା ଗାଡି ଟାଣ। ଝିଅ ଗାଡି ଆଣିବ ମୋ ସାଙ୍ଗ। ଚାଲନ୍ତୁ ଚୂନ ପାଇଁ ଏବେ ଧରିକି ଯିବା। ଚୂନ ନେବା, ଚୂନ ଭିତରେ କାମ ଚାଲିଛି। ଜଲଦି ଆଣ, ଗାଡି ଆଣ। ପୁରା ଚୂନ ଷ୍ଟକ ଅଛି, ଯାହାକୁ ବନ୍ଧରେ ପକେଇବାର ଅଛି ସେଇ ଆସିବେ ଏଠି କଣ୍ଟାକ୍ଟ କରିକିରି ନେବେ। ସାଇଡ ରେ ସେମତି ଅଛି ଆମର ବାଢେଇ, ବାଢେଇକୁ କଣ୍ଟାକ୍ଟ କଲେ ସେଇ ତାର ପଇସା ଦେଇକିରି ନେବ।